ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ତୃତୀୟ ଅଧ୍ୟାୟରେ ଥିବା ପ୍ରଥମ ଚାଷୀ ଓ ପଶୁପାଳନର ଥିବା ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ଏକ ନମ୍ବର କରେ ପ୍ରଶ୍ନ, ଜଳବାୟୁର ତାପମାତ୍ରାର ପରିବର୍ତ୍ତନ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀକୁ କିପରି ପ୍ରଭାବିତ କଲା? ଜଳବାୟୁର ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ତା'ର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିଲା। ଜଳବାୟୁର ତାପମାତ୍ରା ବୃଦ୍ଧି ଉଦ୍ଭିଦ ମଣ୍ଡଳ ଉପରେ ମଧ୍ୟ ପଡ଼ିଲା, ଫଳରେ ପୃଥିବୀରେ ଘାସ ଜାତୀୟ ଗଛ ଦେଖାଦେଲା। ଘାସ ବା ତୃଣଜାତୀୟ ଉଦ୍ଭିଦ ହେବା ଫଳରେ ସେଠାରେ ହରିଣ, ଛେଳି, ମେଣ୍ଢା, ଗାଈଗୋରୁ ଇତ୍ୟାଦି ପଶୁମାନେ ରହିବାକୁ ଆରମ୍ଭ କଲେ, ଯାହାଦ୍ୱାରା କି ମଣିଷ ଚାଷ ସହିତ ପଶୁପାଳନ ମଧ୍ୟ କଲା। ପଶୁମାନଙ୍କୁ ଦଳବଦ୍ଧ ଭାବରେ ରଖିବା ଫଳରେ ପଶୁପାଳନ ନିୟମିତ କାର୍ଯ୍ୟ ରୂପେ ପରିଣତ ହେଲା। ପ୍ରଶ୍ନ ଏକ, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଥିଲା? ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଏକ ବିରାଟ ପରିବର୍ତ୍ତନ ଆସିଥିଲା। ପଥର ଓ ପଶୁମାନଙ୍କର ହାଡ଼ରେ ଲୋକମାନେ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ, କିନ୍ତୁ ଏହି ସମୟରେ ମଣିଷ ତମ୍ବା ଧାତୁର ବ୍ୟବହାର ଜାଣିଲା, ଫଳରେ ତମ୍ବାରେ ଅସ୍ତ୍ରଶସ୍ତ୍ର ତିଆରି କରିବାକୁ ଲାଗିଲା। ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ଶିକାର ଓ ଆତ୍ମରକ୍ଷା ପାଇଁ ସୁବିଧା ହେଲା। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଇ ବ୍ରଞ୍ଜ ବା କଂସା ଧାତୁ ତିଆରି କଲେ ଓ ସେଥିରେ ବିଭିନ୍ନ ପ୍ରକାର ଅଳଙ୍କାର ଓ ରୋଷେଇ ପାତ୍ର ନିର୍ମାଣ କରିବାକୁ ସକ୍ଷମ ହେଲେ। ଏକ ଗ, ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର କେଉଁ ସ୍ଥାନରେ ଗଢ଼ି ଉଠିଥିଲା? ଏହି ତଥ୍ୟ ସପକ୍ଷରେ କେତୋଟି ସୂଚନା ପ୍ରଦାନ କର। ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର ମେହରଗଡ଼ଠାରେ ଗଢ଼ି ଉଠିଥିଲା। ଭୂତତ୍ତ୍ୱ ଖନନରୁ ଜଣାପଡ଼ିଛି ଯେ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କଥା ଜଣାପଡ଼ିଛି। ମେହରଗଡ଼ଠାରେ ମାଟିର ଘରଗୁଡ଼ିକ ତିଆରି କରାଯାଇଥିଲା। ପଥର ହାତୁଡ଼ି, ଶାମୁକା ନିର୍ମିତ ଅଳଙ୍କାର, ଚୂନପଥର, ନୀଳକାନ୍ତ ମଣି, ବାଲିପଥର ଆବିଷ୍କୃତ, କାଚର ମାଳି ମଧ୍ୟ ମିଳିଛି। ମେହରଗଡ଼ର ଲୋକମାନେ ହରିଣ, ଘୁଷୁରୀ, ଛେଳି, ମେଣ୍ଢା ଆଦି ପଶୁ ପାଳନ କରୁଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ପ୍ରଶ୍ନ ଏକ ଘ, ଉତ୍ତର ପୂର୍ବ ଭାରତରେ କିପରି ନୂତନ ପ୍ରସ୍ତର ଯୁଗର ସୂଚନା ମିଳିଛି? ନୂତନ ପ୍ରସ୍ତର ଯୁଗରେ ଉତ୍ତର ପୂର୍ବ ଭାରତର ଆସାମର ଦୁଜାଲି ହାଡ଼ିଠାରେ ସଭ୍ୟତା ଗଢ଼ି ଉଠିଥିଲା। ସେଠାରୁ ପଥର ତିଆରି ହାତ ହତିଆର, ମାଟିପାତ୍ର, ରୋଷେଇ ଜିନିଷ, ଜେଡ୍ ପଥର, ପେଷଣ ଯନ୍ତ୍ର, ଜୀବାବଶେଷରୁ ନିର୍ମିତ ହାତ ହତିଆର ଆବିଷ୍କାର କରାଯାଇଛି। ରୋଷେଇ କରିବା ଓ ଶସ୍ୟକୁ ସାଇତି ରଖିବା ପାଇଁ ଅନେକ ମାଟିପାତ୍ର ବ୍ୟବହାର କରାଯାଇଥିବାର ସନ୍ଧାନ ମିଳିଛି। ମେଘାଳୟ ଓ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମଧ୍ୟ ମିଳେ। ପ୍ରଶ୍ନ ଦୁଇ କ, ଆଦିମାନବ କିପରି ଚାଷୀ ଓ ପଶୁପାଳକ ହୋଇପାରିଥିଲା? ଆଦିମାନବ ପ୍ରଥମେ କେଉଁଠୁ ଚାଷ ଶିଖିଲା ତାର କିଛି ପ୍ରମାଣ ନାହିଁ, କିନ୍ତୁ ମଞ୍ଜିଟିଏ ମାଟିରେ ପଡ଼ି ଗଛ ହେଲା, ତାହା ଦେଖିଲା ପରେ ସେ ଚାଷ କାର୍ଯ୍ୟ ଶିଖିଲା ବୋଲି ଅନୁମାନ କରାଯାଏ ଏବଂ ସେ ଚାଷୀ ହୋଇଗଲା। ଠିକ୍ ସେହିଭଳି ଜଳବାୟୁର ପରିବର୍ତ୍ତନ ଫଳରେ ତାପମାତ୍ରା ବଢ଼ିଲା ଏବଂ ତାପମାତ୍ରା ବଢ଼ିବା ଫଳରେ ତୃଣଜାତୀୟ ଉଦ୍ଭିଦ ଜାତ ହେଲା। ତୃଣଜାତୀୟ ଉଦ୍ଭିଦ ବେଶୀ ହେବାରୁ ତୃଣଭୋଜୀ ପ୍ରାଣୀମାନେ ସେଠାରେ ବସବାସ କଲେ ଏବଂ ସେହି ପଶୁମାନଙ୍କୁ ଲୋକମାନେ ପାଳନ କଲେ ଏବଂ ସେ ପଶୁପାଳକ ହୋଇଗଲେ। ପ୍ରଶ୍ନ ଦୁଇ ନମ୍ବର ଖ, ମେହରଗଡ଼ରୁ ନୂତନ ପ୍ରସ୍ତର ଯୁଗ ବିଷୟରେ କ'ଣ ଜାଣିଲ? ପାକିସ୍ତାନ ଦେଶରେ ଥିବା ମେହରଗଡ଼ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସ୍ଥାୟୀ ଭାବରେ ବସତି ସ୍ଥାପନ କରିଥିଲେ। ସେଠାରେ ଥିବା ଗୃହଗୁଡ଼ିକ ଅତି ସାଧାରଣ, ଘରଗୁଡ଼ିକ ବର୍ଗାକାର ଅଥବା ସମକଣୀ ରହିଥିଲା। ସେଠାରୁ ପଥର, ହାତୁଡ଼ି, ଶାମୁକାରେ ନିର୍ମିତ ଅଳଙ୍କାର, ଚୂନପଥର, ନୀଳକାନ୍ତ ମଣି, ଗାଢ଼ ନୀଳବର୍ଣ୍ଣ ପଥର ଓ ବାଲିପଥର ଆଦି ମଧ୍ୟ ଆବିଷ୍କାର କରାଯାଇଛି। ସେମାନେ ମାଟିପାତ୍ରର ବ୍ୟବହାର ମଧ୍ୟ କରୁଥିଲେ। ସେମାନେ ପଶୁପାଳନ ମଧ୍ୟ କରୁଥିଲେ। ଏହି ସମୟରେ ମୃତ ବ୍ୟକ୍ତିମାନଙ୍କୁ ସମାଧି ଦିଆଯାଉଥିଲା, ତେଣୁ ସେତେବେଳେ ଅନେକ କବର ଦେଖିବାକୁ ମଧ୍ୟ ମିଳିଥାଏ। ପ୍ରଶ୍ନ ଦୁଇ ନମ୍ବର ଗ, କି କି ଧାତୁର ବ୍ୟବହାର ମଣିଷ ପ୍ରଥମେ ଜାଣିଲା? ପ୍ରଥମେ ମଣିଷ ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା, କିନ୍ତୁ ପରେ ପରେ ସେ ଧାତୁର ବ୍ୟବହାର ଶିଖିଲା। ଧାତୁ ମଧ୍ୟରେ ପ୍ରଥମେ ସେ ତମ୍ବା ଧାତୁକୁ ଆବିଷ୍କାର କରିଥିଲା ଏବଂ ସେ ତମ୍ବାରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲା। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଇ ବ୍ରଞ୍ଜ ବା କଂସା ଧାତୁ ମଧ୍ୟ ପରେ ପରେ ସେ ନିର୍ମାଣ କଲା। ପ୍ରଶ୍ନ ଦୁଇ ନମ୍ବର ଘ, ବୁର୍ଜାହମରେ ଆବିଷ୍କୃତ ନୂତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ଲେଖ। ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଜାହମଠାରେ ନୂତନ ପ୍ରସ୍ତର ଯୁଗର ଏକ ବସତି ଥିଲା। ଏଠାରେ ଲୋକମାନେ ଗାତ କରି ଘର ଭିତରେ ରହୁଥିଲେ, ଯାହାକୁ ଗର୍ତ୍ତଗୃହ ବୋଲି କୁହାଯାଉଥିଲା। ଏହିଠାରେ ପୋଡ଼ା ପାଉଁଶ, କାଠ, କୋଇଲା ଓ ଚିକ୍କଣ ପାତ୍ରର ଭଗ୍ନାବଶେଷ ସେହି ସ୍ଥାନ ମଧ୍ୟ ମିଳିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଏହି ଗର୍ତ୍ତଗୃହରେ ମଧ୍ୟ ରହୁଥିଲେ। ଅସ୍ଥିରେ ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର
ଏଠାରେ ମଧ୍ୟ ଦେଖିବାକୁ ମିଳେ। ପିଲାମାନେ ଆଜି ଆମେ ପ୍ରଶ୍ନ ଏକ ଓ ଦୁଇ ଆଲୋଚନା କଲୁ। ପରବର୍ତ୍ତୀ ଭିଡ଼ିଓରେ ପ୍ରଶ୍ନ ତିନି ଓ ଚାରି ଆଲୋଚନା କରିବୁ। ଆଜି ପାଇଁ ରହୁଛୁ, ଧନ୍ୟବାଦ।